ଭ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ତ ଦେଖାଯାଉ ମୋର ଭ୍ଲଗ୍ଟି ଆଜି ବେଶ୍ କରିବ ସେଇ ମାଆର ହାଣ୍ଡିଶାଳ ବିଷୟରେ। ଦେଖାଯାଉ ମା ଆଜି ମୋର ବୋଉ ଆଜି କ'ଣ ରୋଷେଇ କରୁଛି ଆଜି ତା ହାଣ୍ଡିଶାଳରେ। ଚାଲନ୍ତୁ ଦେଖିବା ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆର୍ ମହାଦେବ ସାଙ୍ଗମାନେ, ତ ମୋର ଉଠିବା ଆଜି ଟିକେ ଲେଟ୍ ହେଇଗଲା, ସେଥିପାଇଁ ବହୁତ ଉଠି ତ ନିତ୍ୟକର୍ମ ସାରି ଜଳଖିଆ ବନେଇ ମୋ ପାଇଁ ଆଉ ନିଜେ ବି ଜଳଖିଆ ଟିଫିନ୍ କରି ସେ ତା'ର ମାନେ ରୋଷେଇ ଆରମ୍ଭ କରିସାରିଲାଣି। ଅଲରେଡ଼ି ସେ ଡାଲମା ବସାଇଲାଣି। ତ ଆଉ କ'ଣ କ'ଣ ସବୁ ହେଉଛି ଆମ ଆଜି ହାଣ୍ଡିଶାଳରେ, କେଉଁ କ'ଣ ରୋଷେଇ କରୁଛି ଏମିତି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ଦେଖି ରୁହନ୍ତୁ। ତ ମୁଁ ଏବେ ବୋଉକୁ ପଚାରିଲି ଆଜିର ଡାଲମା ଆମର କାରଣ କ'ଣ। ତ ବୋଉ ଆଜି କହିଲେ ଯେ ଆଜିର ଡାଲମା ଆମର କାରଣ ତ ବାପାଙ୍କ ଫରମାଇଶ କ'ଣ ନା ଆଜି ସଜନା ଛୁଇଁ ପକାଇକି ଡାଲମାଟି କରାଯାଉ। ହ୍ୟାଲୋ ସାଙ୍ଗମାନେ, ଯେହେତୁ ମୋର ଗୋଡ଼ ଖରାପ ଅଛି ତ ବୋଉ ମୋତେ ବି ପାଣି ମାରି ଦେଉଛି ଗାଧୋଇବା ପାଇଁ। ତ ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ଗାଧୋଇକି ଆସିଲା ପରେ ବୋଉ ତା ଭିତରେ ମାନେ ଡାଲମା ପକାଇ ସାରିଲାଣି। ବର୍ତ୍ତମାନ ଚାଉଳ ଧୁଆ ହେଉଛି ଭାତକୁ ବସାଇବା ପାଇଁ। ଦେଖାଯାଉ ପରବର୍ତ୍ତୀ ଆଇଟମ୍ କ'ଣ ଚାଲିଛି। ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ପରବର୍ତ୍ତୀ ଆଇଟମ୍ ମୋର ଆଳୁ ଆଉ କୋବି ଭଜା, ଫୁଲକୋବି ଆଳୁ ଭଜା ପାଇଁ ବୋଉ ବର୍ତ୍ତମାନ ଫୁଲକୋବି କାଟୁଛି। ଆଳୁ କାଟିକି ନେକ୍ସଟ ଆଇଟମ୍ ଫୁଲକୋବି ଆଳୁ ଭଜା ହେବ। ତ ହାଏ ସାଙ୍ଗମାନେ, ତ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ମୋ ବାପା ହ୍ୟାଣ୍ଡିକ୍ୟାପ୍ ତାଙ୍କୁ ଦେଖାଯାଏନି। ତ ସେ ବର୍ତ୍ତମାନ ଟିଭିରେ ସାଧୁବାଣୀ ଲଗେଇ ଶୁଣୁଛନ୍ତି, କାରଣ ସେ ହେଉଛନ୍ତି ଗୋଟେ ବଡ଼ ଆଧ୍ୟାତ୍ମିକ ଲାଇନ୍ର ଲୋକ, ସେଥିପାଇଁ ଦେଖାଯାଉ। ତ ହାଏ ସାଙ୍ଗମାନେ, ତ ନେକ୍ସଟ ଆଇଟମ୍ ଆମର ହେଉଛି ଗୋଟି ବାଇଗଣ ଭଜା, ଯେଉଁଟାକି ଏଇଟା ମୋ ଫରମାଇଶରେ ଆଜି ବୋଉକୁ କହିଲି, ଯାହାଦ୍ୱାରା କି ବୋଉ ଆଜି ଏବେ ବାଜିବ ହେଉଛି ଆମର ଗୋଟି ବାଇଗଣ ଭଜା। ତ ସାଙ୍ଗମାନେ, ମୁଁ ଭାବୁଛି ଯେଉଁଟା ଗୋଟି ବାଇଗଣ ଭଜା ଯେଉଁଟାକି ଫାଳ ହେଇକି ଭଜାଯାଏ, ମୁଁ ଭାବୁଛି ସେଇଟା ନିଶ୍ଚିନ୍ତ ସମସ୍ତଙ୍କର ପସନ୍ଦ। ଆଉ ଯାହାର ବି ପସନ୍ଦ ସେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମ ହିରୋ କଲେଜରୁ ଫେରିଲେଣି। ଦେଖାଯାଉ ହିରୋଙ୍କର ଏଣ୍ଟ୍ରି ଆମର କେଉଁ ଭଳିଆ। Here I come. शाबाश बेटा। ତ ହ୍ୟାଲୋ ଫ୍ରେଣ୍ଡ, ଆ ଭିତରେ ସନ୍ଧ୍ୟା ହେଇଗଲାଣି। ବୋଉ ଆମର ନିତିଦିନିଆ ସନ୍ଧ୍ୟା ତାର ବୃନ୍ଦାବତୀ ମାଆଙ୍କ ପାଖରେ ଦେବା ଆରମ୍ଭ କରିସାରିଲାଣି। ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆପଣଙ୍କୁ ଯଦି ଏମିତି ଭିଡ଼ିଓ ଭଲ ଲାଗୁଛି କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଆଉ ମୁଁ ଆଶା କରିବି ଯେ ସବୁଦିନ ଏଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କି ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲି ସବୁବେଳେ ହସ ଖୁସି ଆଉ ନିରୋଗୀ ରହିବି। ହର ମହାଦେବ। Ice in my veins, I've been driving this train. Years in this lane, there's no stop.